ଯାଇଥିଲି ସେତେବେଳେ ସଙ୍ଘରେ ଏଠି ରହିଲି, ଦିଲ୍ଲୀ ଯାଇକି ରାଜନୀତି ଆରମ୍ଭ କଲି। ଦିଲ୍ଲୀ ରାଜନୀତି ଆରମ୍ଭ କଲି ତ ମଣ୍ଡଳ ସ୍ତର ରାଜନୀତି ଆରମ୍ଭ କଲି। ମଣ୍ଡଳରେ ମୁଁ ସମ୍ପାଦକ ଥିଲି, ତ ଆମର ସେଠି ଦରି ବିଛେଇବେ, ସେ ଚେୟାରରେ ବସନ୍ତିନି, ଦରି ବିଛେଇକି ବସନ୍ତି। ତ ମୁଁ ସଭା ପଛରେ ମୋତେ କୁହନ୍ତି ସେଠି ବସ୍ଥା, ତ ସେଇଠି ପଛରେ ବସିଥିଲି। ଆଜି ଦେଖନ୍ତୁ ଏଇ ଭାରତୀୟ ଜନତା ପାର୍ଟି କେତେ ମହାନ ପାର୍ଟି। ସାଧାରଣ କେଉଁ ବି କର୍ମୀ ସିଏ ଆଶା କଲେ, ପରିଶ୍ରମ କଲେ ଆଉ ଶୃଙ୍ଖଳିତ ଭାବେ ଚାଲିଲେ ଏଇ ପାର୍ଟିରେ ସେ କେଉଁ ବି ପଦ ଯାକେ ପହଞ୍ଚି ପାରିବ। ସେଇଥିପାଇଁ ମୁଁ କୁହେ ପରିଶ୍ରମ କରିକି ଭାରତୀୟ ଜନତା, ସ୍କାଇ ଇଜ୍ ଦ ଲିମିଟ୍, କେଉଁଠି ବି ପହଞ୍ଚି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସାଧାରଣ କର୍ମୀ ଥିଲେ, ମଣ୍ଡଳ ସ୍ତରର କର୍ମୀ ଥିଲେ, ସେଠୁ ବଢ଼ି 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 ଏ ଦେଶର ପ୍ରଧାନମନ୍ତ୍ରୀ ବନ। ଅମିତ ଶାହା ଗୋଟେ କର୍ମୀ ଥିଲେ, ଅମିତ ଶାହା ମୋତେ ପୁରା ତାଙ୍କ ଜୀବନୀ କହିଲେ ଦିନେ। ସେ କହିଲେ ସଙ୍ଘର ସେ କାମ କରୁଥିଲେ, ତାଙ୍କୁ ଯେଉଁ ପ୍ରଥମ ଦାୟିତ୍ୱ ଦିଆହେଇଥିଲା ଯେତେବେଳେ 14 ବର୍ଷର ଥିଲେ, ତ ପ୍ରଥମ ଦାୟିତ୍ୱଟା ଦିଆହେଇଥିଲା ଯେ ସେତେବେଳେ ଶୃଙ୍ଗେରୀ ମଠର ଶଙ୍କରାଚାର୍ଯ୍ୟ ଆସିଥିଲେ ଗୁଜରାଟ। ତାଙ୍କୁ ଲଗାତାର କ'ଣ 5 ଦିନ ଚାଲିବାର ଥିଲା ସେ ପଦଯାତ୍ରା କରିବେ। ତ ଶଙ୍କରାଚାର୍ଯ୍ୟ ପଦଯାତ୍ରା କରିବେ ତ ତାଙ୍କ ଗୋଡ଼ରେ କଙ୍କଡ଼ ପଥର ଲାଗିପାରେ, କଙ୍କଡ଼ ପଥର ଲାଗିପାରେ। ସେଥିପାଇଁ ଅମିତ ଶାହାଙ୍କୁ ଯେଉଁ ଚାର୍ଜ ଦିଆହେଇଥିଲା, ସେ ଚାର୍ଜ ଦେଇଥିଲା ଗୋଟେ ଝାଡ଼ୁ ଧରିବେ ଆଉ ଶଙ୍କରାଚାର୍ଯ୍ୟଙ୍କ ଆଗରେ ଝାଡ଼ୁ କରୁଥିବେ, ତାହେଲେ ତାଙ୍କ ଗୋଡ଼ରେ ତାଙ୍କ ପାଦରେ କଣ୍ଟା ଫୁଟିବନି ଆଉ ଏଇ ଯେଉଁ ରୋଡ଼ରେ ସବୁ ଯେଉଁ କଙ୍କଡ଼ ପଥର ରହୁଛି ସେ ଲାଗିବନି। ଶଙ୍କରାଚାର୍ଯ୍ୟ ତ ପ୍ରଭୁ ସ୍ୱରୂପେ ନା, ତ 14 ବର୍ଷ ଆୟୁରେ ତାଙ୍କୁ ସେ କାମଟା ପ୍ରଥମ କାମ ଦିଆହେଇଥିଲା। ତାପରେ ସେ କେମିତି ବୁଥ୍ ଏଜେଣ୍ଟ ବନିଲେ, ସେଠୁ ଆରମ୍ଭ କରି ସେ ଆଜି ପାର୍ଟିର ଅଧ୍ୟକ୍ଷ ଅଛନ୍ତି। ଆପଣ ଭାବନ୍ତୁ ଏଇ ପାର୍ଟି କେତେ ମହାନ ପାର୍ଟି। କେହି ବି ପ୍ରଧାନମନ୍ତ୍ରୀ ବନିପାରିବେ, କେହି ବି ପାର୍ଟିରେ ଅଧ୍ୟକ୍ଷ ବନିପାରିବେ, ପ୍ରୋଭାଇଡ଼େଡ଼୍ ଆମେ ହାର୍ଡ଼ ୱାର୍କ କରୁ। ଆମେ